ଆପଣ ଜାଣିଛନ୍ତି ଆମର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଆଳି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଦଳେଇ ଆସିଲାଣି ତ କାଟିଦେ ହଉ ଆଉ ଥରେ ହଁ ଆପଣ ଜାଣିଛନ୍ତି ଆମର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଆଳି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଦଳେଇ ଜଣେ ଦକ୍ଷ ଅଧିକାରୀ ଥିଲେ ଏବଂ ସେ ପ୍ରାୟ ଯାହା ବର୍ତ୍ତମାନ ଆମର କହିଲେ ବିଡ଼ିଓ ମହୋଦୟ ନିଆଳି ଉଲ୍ଲାସ କୁମାର ସେଠୀ ଯେ ସେ ତାଙ୍କର ଡାହାଣ ହାତ କଟିଗଲା ତେଣୁ ତାଙ୍କ ବିୟୋଗରେ ଆମେ ଅତ୍ୟନ୍ତ ମର୍ମାହତ ତାପରେ ଯାହା ଶୁଣିଲୁ ଆହୁରି ଦୁଃଖଦ ଖବର ତାଙ୍କର ଯେ ଜ୍ୟେଷ୍ଠ ପୁତ୍ର ସେ CBSE ପାସ୍ କରିଛନ୍ତି ବାର ବର୍ଷ ତେଣୁ ତାଙ୍କ ପରିବାର ଯେଉଁ କ୍ଷତି ଘଟିଲା ତାହା କଦାପି ଭରଣା କରିପାରିବ ନାହିଁ ତେଣୁ ତାଙ୍କର ଯେଉଁ ରହିଛି ନିଆଳି ବ୍ଲକ ପ୍ରତି ତାଙ୍କର ଯେତିକି କର୍ତ୍ତବ୍ୟ ବର୍ତ୍ତମାନ ଆମେ ମୁଁ ଅନୁଭବ କରୁଛି ତାଙ୍କ ବିୟୋଗରେ ପ୍ରାୟ ଅଧିକାଂଶ କାମ ଅଧୁରା ରହିବ ଆମେ ଚେଷ୍ଟା କରିବା ତାଙ୍କର ଯେଉଁ ସ୍ୱପ୍ନ ଥିଲା ନିଆଳିକୁ ଏକ ନୂତନ ରୂପ ଦେବା ପାଇଁ ଆମେ ସମସ୍ତେ ଲାଗିବା ଏବଂ ତାଙ୍କ ଶୋକସନ୍ତପ୍ତ ପରିବାରକୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ଏବଂ ନିଆଳି ଉନ୍ନତି କରିବା ପାଇଁ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ତା ଏବେ କାମ କରିବା ଏବଂ ତାଙ୍କ ପରିବାର ପ୍ରତି କ'ଣ କରିହେବ ଆମେ ତା'ପରେ ଚିନ୍ତା କରିବା ଆଶା କରୁଛି ଭଗବାନ ତାଙ୍କ ଆତ୍ମା ଶାନ୍ତି ରଖନ୍ତୁ ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି ଆର ମାସରେ ରିଟାୟାର୍ଡ ଥିଲା 30 ତାରିଖରେ କ'ଣ ତାଙ୍କ ପରିବାରକୁ ଦେବେ କ'ଣ ସାହାଯ୍ୟ କରିବେ ଆପଣ ଜାଣିଛନ୍ତି ସରକାରଙ୍କର ଯାହା ଥିବ ସରକାରଙ୍କର ନୀତି ନିୟମ ସେ ଅନୁସାରେ ସେ ପରିବାର ସେ ନିଶ୍ଚିତତା ପାଇବେ ବାକି ଆମେ କ'ଣ କରିପାରିବା ଆମେ ତାପରେ ବସି କଥାବାର୍ତ୍ତା ହେଇକି କ'ଣ କରିପାରିବା ଆମେ ନିଜ ତରଫରୁ ତା ମଧ୍ୟ ଆମେ ଆଲୋଚନା କରିବା।